ସୁପ୍ରଭାତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ବିଷୟ ବିଜ୍ଞାନ ପଞ୍ଚମ ଅଧ୍ୟାୟ ପଢ଼ିବା। ଆମେ ଗତ କାଳାଂଶରେ ମାଟି କିପରି ତିଆରି ହୁଏ ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଜି ଦେଖିବା ଆମେ ମାଟିର ବିଭିନ୍ନ ପ୍ରକାର। ଅର୍ଥାତ୍ ଦେଖ, ସବୁ ସ୍ଥାନର ବା ସବୁ ସ୍ଥାନରେ ମାଟି ସମାନ ନଥାଏ। ଭିନ୍ନ ଭିନ୍ନ ଜାଗାରେ ତାହା ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ହେଲେ ସବୁ ସ୍ଥାନର ମାଟି ସମାନ ନୁହେଁ। ତେଣୁ ଆମେ ଦେଖିବା ମାଟିକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି। ମାଟିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ିକ? ଗୋଟେ ହେଲା ମଟାଳ ମାଟି, ଆଉ ଗୋଟେ ଦୋରସା ମାଟି ଓ ଆଉ ଗୋଟିଏ ବାଲିଆ ମାଟି। ଏହିପରି ମାଟିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖିବା ପ୍ରଥମ ହେଲା କ'ଣ? ମଟାଳ ମାଟି। ମଟାଳ ମାଟି ଦେଖିବାକୁ ପାଉଁଶିଆ। ଏଥିରେ ପାଣି ପଡ଼ିଲେ କଳା ଦେଖାଯାଏ। ଏହି ମଟାଳ ମାଟିରେ କାଦୁଅ ଅଂଶ ବେଶୀ ଥାଏ। ଏହି ମାଟିରେ ଗଛ ଏତେ ଭଲ ବଢ଼ିପାରେ ନାହିଁ। ହେଲେ ଆମେ ମଟାଳ ମାଟି ବିଷୟରେ ବୁଝିପାରିଲୁ। ତାପରେ ଦେଖିବା ଆମେ ଦୋରସା ମାଟି। ହେ ଦୋରସା ମାଟି କ'ଣ? ଦେଖ, ଏଇ ମଟାଳ ମାଟି ସହ ବାଲି ମିଶି ଦୋରସା ମାଟି ତିଆରି ହୋଇଥାଏ। କ'ଣ? ଏ ମଟାଳ ମାଟି ସହ ବାଲି ମିଶିଲେ ତାହା ଦୋରସା ମାଟି ତିଆରି ହୋଇଥାଏ। ହେଲେ ଦୋରସା ମାଟିରେ ଜୈବ ଅଂଶ ଅଧିକ ଥିବାରୁ ଏହି ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ। ହେଲେ ଦୋରସା ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ। ତାପରେ ଦେଖିବା ଆମେ ବାଲିଆ ମାଟି। ଏଇ ବାଲିଆ ମାଟି ହାତକୁ ରୁଆ ରୁଆ ଲାଗେ। ବାଲିଆ ମାଟିରେ କାଦୁଅ କିମ୍ବା ଜୈବ ଅଂଶ ବେଶୀ ନଥାଏ। ହେଲେ ଏହି ମାଟିରେ ବା ଏଇ ବାଲିଆ ମାଟିରେ ଉଦ୍ଭିଦ ଏତେ ଭଲ ବଢ଼ିପାରେ ନାହିଁ। ଏହିପରି ଆମେ ତିନି ପ୍ରକାର ମାଟି ପଢ଼ିଲୁ, ହେଲା ମଟାଳ ମାଟି, ଦୋରସା ମାଟି ଓ ବାଲିଆ ମାଟି। ଏ ତିନି ପ୍ରକାର ମାଟି ବିଷୟରେ ପଢ଼ିଲୁ। ସେ ତିନି ପ୍ରକାର ମାଟିରେ ଉଦ୍ଭିଦ କେମିତି? ଦେଖ, ମଟାଳ ମାଟିରେ ଉଦ୍ଭିଦ ଏତେ ଭଲ ବଢ଼ିପାରେ ନାହିଁ। ଦୋରସା ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ। ବାଲିଆ ମାଟିରେ ଆଉ ଟିକେ କମ୍, ବୋଲେ ଅତି ଏତେ ଭଲ ବୋଲେ ଭଲ ବଢ଼ିପାରେ ନାହିଁ। ଏ ବିଷୟରେ ଆମେ ଆଲୋଚନା କଲୁ। ହେଲେ ଏଥିରେ ପ୍ରଶ୍ନ ବି ଏମିତି ଆସିପାରେ। କ'ଣ ଆସିପାରେ? ପାର୍ଥକ୍ୟ ଦର୍ଶା ଆସିପାରେ, ତାପରେ ସଂକ୍ଷିପ୍ତ ଟିପ୍ପଣୀ ଆସିପାରେ। ଏଗୁଡ଼ିକ ଆମେ ଲେଖିପାରିବା। ଏବେ ମନେକର ସେ ବାଲିଆ ସେ ମଟଲ ମାଟି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ କହ, ମଟଲ ମାଟି ବିଷୟରେ ଆମେ ଲେଖିବା। ଉଦାହରଣ ପ୍ରଶ୍ନ ପଡ଼ିଗଲା, ମଟାଳ ମାଟି ଓ ଦୋରସା ମାଟି ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ଲେଖ। ସେ ବିଷୟରେ ମଧ୍ୟ ଆମେ ଲେଖିପାରିବା। କ'ଣ ଲେଖିବା? ଦେଖ, ମଟାଳ ଲେଖିବା ମଟାଳ ମାଟି ବିଷୟରେ, ଦୋରସା ମାଟି ବିଷୟରେ। ମଟାଳ ମାଟି ପାଉଁଶିଆ ଦିଶେ ଓ ପାଣି ପଡ଼ିବା କ୍ଷଣି ତାହା କଳା ଦେଖାଯାଏ। ଦୋରସା ମାଟିରେ କ'ଣ ଆସିବ? ବା ତାପରେ କ'ଣ ଆସିବ ଦେଖାଯାଏ? ତାପରେ ମଟାଳ ମାଟିରେ କାଦୁଅ ଅଂଶ ବେଶୀ ଥାଏ। ଏହି ମାଟିରେ ଉଦ୍ଭିଦ ଏତେ ଭଲ ବଢ଼ିପାରେ ନାହିଁ। ମଟାଳ ମାଟି ବେଶୀ ଆସିଲା। ଦୋରସା ମାଟି କ'ଣ ଲେଖିବ? ମଟାଳ ମାଟି ସହିତ ବାଲି ମିଶି ଦୋରସା ମାଟି ତିଆରି ହୁଏ। ଏହି ମାଟିରେ ଜୈବ ଅଂଶ ଅଧିକ ଥିବାରୁ ଏଥିରେ ଉଦ୍ଭିଦ ଭଲ ବଢ଼େ। ଏହିପରି ଆମେ ତାର ପାର୍ଥକ୍ୟ ଦର୍ଶା ମଧ୍ୟ ଲେଖିପାରିବା, ତାର ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ଲେଖିପାରିବା। ହେଲା, ଏହିପରି ଆମେ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ତ୍ରିପୁରା ପରୀକ୍ଷାରେ ବି ଆସିବ। ଆମେ ସେ ବିଷୟରେ ଏଗୁଡ଼ିକ ଲେଖିବା। ଠିକ୍ ଅଛି, ଆମେ ଆଜି ଏ ମଟାଳ ମାଟି, ଦୋରସା ମାଟି ଓ ବାଲିଆ ମାଟି ବିଷୟରେ ପଢ଼ିଲୁ। ପରବର୍ତ୍ତୀ କାଳାଂଶରେ ଆମେ ଆଉ ଆଗକୁ ପଢ଼ିବା।